କୁମ୍ଭାର ଏଜୁକେସନ୍ ତରଫରୁ ସମସ୍ତ OSSTET ପରୀକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର କମ୍ପଲସରି ସବଜେକ୍ଟକୁ। ତ ନମ୍ବର 1ରୁ 5 ଯେଉଁଟାକି ପ୍ରଶ୍ନ ଆସିଥିଲା, ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ବାଛ ବୋଲି କୁହାହେଇଛି। ତ ନମ୍ବର 1କୁ ଦେଖିବା। ନମ୍ବର 1ର ପ୍ରଶ୍ନ ହେଲା, ବିଶ୍ୱ ସଂସ୍କୃତିକୁ କ'ଣ ଭାରତର ଦାନ ନୁହେଁ? ଏହାର ଉତ୍ତର ହେଲା ଡି, ପାର୍ଥିବ ସୁଖ ପ୍ରଦାନକାରୀ ବସ୍ତୁ। ତାପରେ ନମ୍ବର 2କୁ ଦେଖିବା। ପାଶ୍ଚାତ୍ୟ ସମାଲୋଚକମାନେ ଭାରତୀୟମାନଙ୍କ ଠାରେ କାହାର ଅଭାବ ଲକ୍ଷ୍ୟ କରିଛନ୍ତି? ତାର ଉତ୍ତର ହେଲା ନମ୍ବର ସି, ମୌଳିକତାର। ତାପରେ ନମ୍ବର 3କୁ ଦେଖିବା। ଆମ ସଂସ୍କୃତି କାହା ଉପରେ ଗୁରୁତ୍ୱ ଦିଏ ନାହିଁ? ତାର ଉତ୍ତର ହେଲା ଏ, ବର୍ତ୍ତମାନର ଆବଶ୍ୟକତା ଉପରେ। ତାପରେ ନମ୍ବର 4କୁ ଦେଖିବା। ଭାରତୀୟ ଜୀବନଧାରାରେ ସାଧାରଣତଃ କ'ଣ ଦେଖାଯାଏ? ତାର ଉତ୍ତର ହେଲା ଏ, ଗତାନୁଗତିକତା। ତାପରେ ନମ୍ବର 5, ଆମ ସଂସ୍କୃତିର ଐତିହ୍ୟ କିପରି? ତାର ଉତ୍ତର ହେଲା ସି, ପ୍ରେରଣାଦାୟୀ। ତାପରେ ନମ୍ବର 6କୁ ଦେଖିବା। ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ? ଏହାର ଉତ୍ତର ହେଲା ଏ, ଅପରୂପ। ତାପରେ 7କୁ ଦେଖିବା। ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏହାର ଉତ୍ତର ହେଲା ଏ, ହେତୁବୋଧକ। ତାପରେ ନମ୍ବର 8କୁ ଦେଖିବା। ସଟା ବଟା କରି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଲା ନମ୍ବର ସିକୁ ଦେଖିବା, ବୃଥା ପରିଶ୍ରମ। ତାପରେ ନମ୍ବର 9, ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ତାର ଉତ୍ତର ହେଲା ସି, ସରଳ ବାକ୍ୟ। ତାପରେ 10 ନମ୍ବରକୁ ଦେଖିବା। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ, ଏଥିରେ କେଉଁ ଅଳଙ୍କାର ରହିଛି? ତାର ଉତ୍ତର ହେଲା ଏ, ରୂପକ ଅଳଙ୍କାର। ତାପରେ ନମ୍ବର 11, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଅଣ ରହିଛି? ଏହାର ଉତ୍ତର ହେଲା ଡି, ଲବଣ। ତାପରେ ନମ୍ବର 12କୁ ଦେଖିବା। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଅପ୍ରତ୍ୟୟ ଯୁକ୍ତ? ତାର ଉତ୍ତର ହେଲା ଡି, ସୈନ୍ୟ। ତାପରେ ନମ୍ବର 13, ସବୁଠି ମିଛ ହରି ନାମଟି ସତ, ଏଥିରେ ସବୁ କେଉଁ ପଦ ଅଛି? ତ ଏହାକୁ କୁହାଯିବ ବି ଦେଇଛି, ବିଶେଷଣ ପଦ। ତାପରେ ନମ୍ବର 14 ଦେଇଛି, ଭୁଲ ନଥିବା ବାକ୍ୟଟିକୁ ଚିହ୍ନାଅ। ତ ଏହାର ଉତ୍ତର ହେଲା ବି, ଗୌତମ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲେ। ତାର ଉତ୍ତର ହେଲା ବି। ତାପରେ ନମ୍ବର 15, ଶୁଦ୍ଧ ଶବ୍ଦଟିକୁ ବାଛ। ଏହାର ଶୁଦ୍ଧ ଶବ୍ଦଟିକୁ ବାଛ ବୋଲି କହିଛି, ତ ଏହା ଡି ହେବ, ସାରଥୀ। ତାପରେ ନମ୍ବର 16କୁ ଦେଖିବା। ନିରର୍ଥକ ଏହା କେଉଁ ସମାସ ନିଷ୍ପନ୍ନ ପଦ? ତାର ଉତ୍ତର ହେଲା ସି, ତତ୍ପୁରୁଷ ସମାସ। ତାପରେ ନମ୍ବର 17କୁ ଦେଖିବା। ମନ୍ଦିରଟି 2 ବର୍ଷରେ ତୋଲା ହେଲା, ତ ରେଖାଙ୍କିତ ପଦରେ 2 ବର୍ଷରେ ରେଖାଙ୍କିତ ଅଛି। ତ ଏହା ପ୍ରଶ୍ନ ଆସିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଉତ୍ତର ହେଲା ଏ, ସପ୍ତମୀ ବିଭକ୍ତି। ତାପରେ 18 ନମ୍ବର, ସରେ ସରେ ଷଟପଦ ସାରସୀ ରସରେ ବୁଲେ ସଦା ଲବେ ସ୍ଥିର ନୋହିକା ପାଶରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଉତ୍ତର ହେଲା ଏ, ଉପମା। ତାପରେ ନମ୍ବର 19, ରମଣୀୟ ଶବ୍ଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଏହାର ଉତ୍ତର ହେଲା ବି, ଅନିୟ। ତାପରେ ନମ୍ବର 20, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଏହାର ଉତ୍ତର ହେଲା ବି, ମାଗଣା ଖାଇବା। ତ ସାଙ୍ଗମାନେ, ଆମେ ଓଡ଼ିଆର ଉତ୍ତର ତୁମମାନଙ୍କ ପାଖରେ ଦେଇଛି। ତ ଯଦି ତୁମକୁ ଏ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।